ନମସ୍କାର ବନ୍ଧୁଗଣ। ଓଡ଼ିଶା ମାଟିର ସବୁ ଗଛପତ୍ର ସବୁ ଭାଙ୍ଗି ଦେଇ ଚାଲିଗଲା ବାତ୍ୟା ଦାନା। ଆଶା ଦିଦି ଜଣେ ଏମିତି କର୍ମ କରିଛନ୍ତି, ମୁଖ୍ୟମନ୍ତ୍ରୀ ସାରଙ୍କର କଲ୍ ଆସିଛି ତାଙ୍କ ପାଖକୁ। ଚାଲନ୍ତୁ ଟିକେ ନଜର ପକାନ୍ତୁ, ସେ କଲ୍ରେ କ'ଣ କହୁଛନ୍ତି ଆମର ଆଶା ଦିଦି। ଦିଦି। ଆଜ୍ଞା। ଶିବାନୀ ମଣ୍ଡଳ କହୁଥିଲେ? ହଁ। ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ। ହଁ ସାର୍, ନମସ୍କାର। ନମସ୍କାର। ଆଉ ଦିଦି, ଏବେ କେମିତି ଅଛନ୍ତି? ଭଲ ଅଛି ସାର୍। ଆଚ୍ଛା, ଆଉ ଏ ଯେଉଁ ବାତ୍ୟା ଯେଉଁ ଦାନା ଆସିଲା, ଆପଣଙ୍କର ଏରିଆରେ ଫଲ୍ କଲା? ହଁ ସାର୍। ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ? ହଁ ସାର୍। ଏବଂ ମୁଁ ଯାହା ଦେଖିଲି, ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ଼ କାମ କରିଛନ୍ତି। ସେ ଯେଉଁ 82 ବର୍ଷିଆ ବୁଢ଼ୀ, ତାକୁ ପାରାଲିସିସ୍ ଯିଏ ହେଇଥିଲା, ତାକୁ ବୋହିକିରି ଆଣିଲେ 1.5 କିଲୋମିଟର। ଏଇ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ? ସାର୍, ମନ ମୋର ସଦାବେଳେ, ମୁଁ 2006 ମସିହାରୁ କାମ କରୁଛି। ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅମ୍ଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ ସମସ୍ତ ପାଖକୁ। ଆଚ୍ଛା, ଇଏ ଇଏ ଏବେ ଯେଉଁ ଥିଲା କାଲି, ଯେଉଁ ଲୋକମାନଙ୍କୁ ଆଣିବା ପାଇଁ ଆଶ୍ରୟସ୍ଥଳକୁ, ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ଆସିପାରୁନଥିଲେ, ତାଙ୍କୁ ଆପଣ ପ୍ରଥମେ 23 ତାରିଖରେ କହିଲେ, ତାପରେ ପୁଣି ଆଉ ଥରେ 24 ତାରିଖ ସକାଳେ ପୁଣି ଆଉ ଥରେ କିଏ ରହିଗଲେ କି ବୋଲି ପୁଣି ଆଉ ଥରେ ଆପଣ ଗଲେ। ହଁ ସାର୍। ଏଥିରେ କେତେ ଜଣ ଲୋକଙ୍କୁ ଆପଣ ଶେଷରେ ବୁଝେଇକି ଆଣିଲେ? ଆମେ ସାତ ଜଣଙ୍କୁ, ବୃଦ୍ଧ ମାଉସୀ ମଉସାକୁ ଆଣିଛି, ଆଉ ପ୍ରସୂତି ମାକୁ ଦୁଇ ଜଣଙ୍କୁ ଆଣିଛି। ଦୁଇ ଆଉ ଦୁଇ ଜଣ ପ୍ରସୂତି ମା ଥିଲେ? ହଁ, 7 ଦିନର ପିଲା। 7 ଦିନର ପିଲା ସେମାନେ ହେଇଥିଲେ, ଛୁଆମାନେ? ହଁ। ଆଚ୍ଛା, ଆଉ ସେ ମାକୁ ବି ଆଣିଲେ, ସେ ଛୁଆଙ୍କୁ ନିଜେ ଧରିକି ଆପଣ ଆଣିଲେ? ହଁ ସାର୍, ଆମର ଗୋଟେ ଖାଳ ଅଛି, ଖାଳେ ପାହାରିକି ଆମ କାଠ ଗୋଟେ ପୋଲ ଅଛି, ସେ କାଠ ପୋଲ ଦେଇକି ସାହାଯ୍ୟ କରିକି ମୁଁ ଆଣିକି ଆଶ୍ରୟସ୍ଥଳୀରେ ପହଞ୍ଚେ। ଆଚ୍ଛା, ଏଇ 80 ବର୍ଷିଆ ଯେଉଁ ବୃଦ୍ଧା ଥିଲେ ପାରାଲିସିସ୍ ହେଇକି, ହଁ ଏ ସାର୍। ତାଙ୍କର ଘର ଲୋକ କେହି ନଥିଲେ କି? ସେମାନେ ଆଣିଲେ ନାହିଁ? ସେ ସାର୍, ତାଙ୍କ ପୁଅ ନାତି କଣ ପଚାରିଲାକୁ ଟୋଟାଲ ରାଜି ନ ହେଇଥିଲା। ମୁଁ ଯେତେବେଳେ ଗଲି 10ଟା ବେଳକୁ, ସେତେବେଳେ ସେ ଗୋଟେ କୋଣରେ ବସି କାନ୍ଦୁଛି। ମୁଁ କହିଲି, ମାଉସୀ, ତମେ ଯିବନି? କହିଲେ, ହଁ ମୁଁ ଯିବି ଯେ, ମତେ କେହି ନେଇଯାଉନି। ସେତେବେଳେ ମୁଁ ତାଙ୍କୁ କଣ କେମିତି ଆଣିବି? ମୁଁ ନିଜେ କାନ୍ଧରେ ତାଙ୍କୁ ବୋହିକି ଆଣେ। ଆମେ ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକିରି ଧରିକିରି ଆସିଛନ୍ତି ଆଉ ବହୁତ ବଡ଼ କାମ କରିଛନ୍ତି। ଭାରି ଖୁସି ଲାଗିଲା ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତମ କାର୍ଯ୍ୟରେ, ସେବାରେ, ଆଉ ତମକୁ ବି ମୁଁ ଧନ୍ୟବାଦ ଦେଉଛି। ଆଉ ଇଏ କ'ଣ କାମ, କେବେରୁ ଏମିତି କାମ କରୁଛ ସେମିତି? 2006 ଜୁନ ମାସରୁ ମୁଁ ଜଏଣ୍ଟ ହେଲିନି। ମୁଁ ସଦାବେଳେ ଗର୍ଭବତୀ, କଣ ପ୍ରସୂତି, କିଶୋରୀ ବାଳିକା, ଯେତେବେଳେ ଯାହା ସାହାଯ୍ୟ ଆମ କାନକୁ ବାଜିଲା ମାନେ ଆମ ଘର ଦ୍ୱାର ଛାଡ଼ି ଦେଇକି ଆମେ ସେବା ପାଇଁ ବହୁତ ଆମେ କରୁଛି। ଆଚ୍ଛା, ହଉ ହଉ, ଠିକ୍ ଅଛି। ଆଉ ଏବେ ବର୍ଷା ହେଉଛି ନା ଛାଡ଼ିଗଲାଣି ଗାଁରେ? ସାର୍, ବର୍ଷା ହଉଛି ଗାଁରେ। ମାଉସୀ ମଉସାକୁ ଯେ ଆଣିଥିଲି, ବୃଦ୍ଧ ମଉସା ମଉସା, ସେବେଳେ କହିଲେ ଆଉ ତ ଆସିବନି। ପୁଣି ଆମେ ଆଜି 1, 1:30 ବେଳକୁ ତାଙ୍କ ଘରେ ପୁଣି ନେଇକି, ଯେମିତି ଆଣିଥିଲି ମୁଁ ସେମିତି ନେଇକି ତାଙ୍କ ଘରେ